ବର୍ତ୍ତମାନ ବିଜେଡି ପାର୍ଟି ଏବଂ ସନି ଲିଓନ, ଏ ଦି ଜଣଙ୍କ ଭିତରେ କିଛି ଫରକ ନାହିଁ। ଏକଦମ ବରାବର, ଦୋନୋ ପରିପୂରକ। ଏହାର କାରଣ କଣ, ମୁଁ ଏକ୍ସାମ୍ପଲ ସହିତ କହୁଛି। ବର୍ତ୍ତମାନ ବିଜେଡି ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରୁଛି। ମାନେ ଆପଣ ମାନେ ଚିନ୍ତା କରନ୍ତୁ, ବିଜେଡି ଯେତେବେଳେ 24 ବର୍ଷ ଶାସନ କରୁଥିଲା, ଛୋଟ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଆରମ୍ଭ କରି ବଡ ଛାତ୍ରଛାତ୍ରୀ ମାନେ, ମତଲବ ସ୍କୁଲ ଠାରୁ କଲେଜ ଯାଏଁ ସବୁ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ବାହାରେ ରୋଡ ଉପରେ ଲଙ୍ଗଳା ନାଚ କରୁଥିଲା। ଏକଥା ଓଡିଶା ସାରା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ହଉଛି କଣ? ଏଇଟା ହଉଛି ସନି ଲିଓନର ଲକ୍ଷଣ। ଏଇଟା ଯୋଉ ବିଜେଡି ଯୋଉ କାର୍ଯ୍ୟ କଲା, ଏ କାର୍ଯ୍ୟ ହଉଛି ସନି ଲିଓନର ଲକ୍ଷଣ। ଆପଣ ମାନେ ଚିନ୍ତା କରନ୍ତୁ, ବିଜେଡି 24 ବର୍ଷରେ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଲଙ୍ଗଳା ନାଚ କରୁଥିଲା, ସେଥିରେ କିଛି ଫରକ ନାହିଁ, ବିଜେଡି କୁ କିଛି ଫରକ ପଡୁନଥିଲା। କିନ୍ତୁ ବର୍ତ୍ତମାନ ବିଜେଡି କଣ କରୁଛି? ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରୁଛି। ମାନେ ଆପଣ ମାନେ ଇମାଜିନ କରନ୍ତୁ, ଇଏ ଚୁତିଆ ମାନେ କି ଭଳିଆ ଚୁତିଆ କାମ କରୁଛନ୍ତି। ଏବଂ ଦେଖନ୍ତୁ, ବିଜେଡିର ମହିଳା ନେତ୍ରୀ ମାନେ ଦେଖ କେମିତି ଲେମ୍ବୁ ଲେମ୍ବୁ ଏବଂ ଆଉ କଣ ଧରିକି, ସବୁ କମଳା ଲେମ୍ବୁ ଫେମ୍ବୁ ଧରିକି କେମିତି ଲଙ୍ଗଳା ନାଚ କରୁଛନ୍ତି। ଦେଖନ୍ତୁ, ଦେଖ ଆଙ୍କ ଡ୍ୟାନ୍ସ ତ ଦେଖ। ଶଳା, ଏଗୁଡାଙ୍କୁ ଲଜ୍ଜା ଶରମ ନାହିଁ? ଏଗୁଡା ଶଳା ନାରୀ ନେତ୍ରୀ। ଆପଣ ମାନେ ଦେଖନ୍ତୁ କେମିତି ହଲେଇକି ନାଚୁଛନ୍ତି। ମାନେ ଏଗୁଡାକୁ ଲଜ୍ଜା ଶରମ ନାହିଁ? ଫିର ଦେଖନ୍ତୁ, ସାଥିରେ ଛୋଟ ଛୋଟ ଛୁଆ ମାନଙ୍କୁ, ଛୋଟ ଛୋଟ ଛାତ୍ରୀ ମାନଙ୍କୁ ଧରିକି କେମିତି ଲଙ୍ଗଳା ନାଚ କରୁଛନ୍ତି। ଶଳା, ଏଗୁଡାକୁ ଲଜ୍ଜା ଶରମ ନାହିଁ? 24 ବର୍ଷ ତ ଛାତ୍ରଛାତ୍ରୀ ମାନଙ୍କୁ ଧରିକି ଲଙ୍ଗଳା ନାଚ କରୁଥିଲ, ବର୍ତ୍ତମାନ ଫିର ସେଇ ଛାତ୍ରଛାତ୍ରୀ ମାନଙ୍କୁ ଆଣିକି ଫିର ଶଳା ଡ୍ୟାନ୍ସ କରୁଛ ରୋଡ ମଝିରେ। ଶଳା, ଲଜ୍ଜା ଶରମ ଲାଗୁନି? ମାନେ ଆପଣ ମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏମାନେ ହେଉଛନ୍ତି ବିଜେଡିର ମହିଳା ନେତ୍ରୀ ମାନେ। ରୋଡ ଉପରେ ଲଙ୍ଗଳା ନାଚ କରୁଛନ୍ତି ଏବଂ କହୁଛନ୍ତି, ଆମେ ଶିକ୍ଷା ବଞ୍ଚାଅ ଅଭିଯାନ କରୁଛୁ। ମାନେ ଏମାନଙ୍କ ଆଙ୍ଗଲରୁ, ଏମାନଙ୍କ ଚେହେରାରୁ ଲାଗୁଛି କି, ଏମାନଙ୍କ ଡ୍ୟାନ୍ସରୁ, ଏମାନଙ୍କ ନାଚରୁ ଲାଗୁଛି କି ଏମାନେ ଶିକ୍ଷା ବଞ୍ଚାଅ ଅଭିଯାନ କରୁଛନ୍ତି? ଆରେ, ଏମାନଙ୍କୁ ଦେଖିଲେ ମତେ ତ ଏମିତି ଲାଗୁଛି, ଏମାନେ ଜଣେ ଜଣେ ନାଚବାଲି, 2.5 ଟଙ୍କିଆ ନାଚବାଲି। ଶଳା, ତମେ ଶିକ୍ଷା ବଞ୍ଚାଅ ଅଭିଯାନ କରୁଛ ନା ରୋଡ ଉପରେ ଲଙ୍ଗଳା ନାଚ କରୁଛ ବେ? ଶଳା, ସବୁ ତ ହଲେଇକି ନାଚ କରୁଛ। ଶଳା, ସେଠାକାର ପବ୍ଲିକ ମାନେ ବଢିଆ ଦେଖୁଥିବେ। ତମର ଯୋଉ ସିନ୍ ଯୋଉ ହଲୁଛି, ପୁରା ବଢିଆ ଦେଖୁଥିବେ ୟାର। ଆରେ, ଇଏ ଲଙ୍ଗୁଳି ମାନେ ରୋଡ ଉପରେ ଲଙ୍ଗଳା ନାଚ ତ କରୁଛନ୍ତି କରୁଛନ୍ତି, ଫିର ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କୁ ଆଙ୍କ ସହିତ ସାମିଲ କରୁଛନ୍ତି। ଆପଣ ମାନେ ଇମାଜିନ କରନ୍ତୁ। ମାନେ ଏମାନେ ତ ଲଙ୍ଗଳା ନାଚ କରୁଛନ୍ତି। ଆରେ, ତମେ ଲଙ୍ଗଳା ନାଚ କର, ତମେ ଲଙ୍ଗଳା ହେଇକି ଯାହା କର, କିନ୍ତୁ ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କୁ ତମ ସାଥିରେ କଣ ପାଇଁ ଆଣୁଛ ରେ? ଇଏ ଚୁତିଆଗିରି କଣ ପାଇଁ? ଆରେ, ତମେ ଶିକ୍ଷା ବଞ୍ଚାଅ ଅଭିଯାନ କଣ ସମସ୍ତେ ଜାଣିଛନ୍ତି। ତମେ ଶିକ୍ଷା ବଞ୍ଚାଅ ଅଭିଯାନ କରୁନ, ତମେ ବିଜେଡି ବଞ୍ଚାଅ ଅଭିଯାନ ଆରମ୍ଭ କରୁଛ। ତମ ଗେଣ୍ଡା ଦଳ, ବିଜେଡି ଦଳ, ତମେ ଗେଣ୍ଡା ମେଣ୍ଢା ସେଣ୍ଡା ଦଳ, ସେ ପୁରା ପୋଡି ପାଡିକି ପୁରା ଜିରୋ ହେଇଗଲାଣି। ଏତିକି ମନେ ରଖିଥା, ଯୋଉ 20% ବଞ୍ଚିକି ଅଛ ନା, ସେ ଫିରି ନବୀନ ପଟ୍ଟନାୟକ ମରିଗଲା ପରେ ସେ ପୁରା ସଫା ହେଇଯିବ। ଖାଲି 2029 ଯାକ ଅପେକ୍ଷା କର, ତମ ଗେଣ୍ଡା ମେଣ୍ଢା ଦଳ ସବୁ ସଫା ହେଇଯିବ। ନାଇଁ ନାଇଁ, ଆପଣ ମାନେ ଦେଖନ୍ତୁ, ଆଙ୍କ ଚେହେରାକୁ ଦେଖନ୍ତୁ, ଆଙ୍କ ବଡିକୁ ଦେଖନ୍ତୁ। ମାନେ ଏମିତି କି ଲାଗୁଛି କି ଏମାନେ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରୁଛନ୍ତି? ମାନେ ମତେ ତ ଲାଗୁଛି ଏସବୁ 2.5 ଟଙ୍କିଆ ନାଚ ବାଲି। ଏମାନେ ତ ରୋଡ ଉପରେ ଲଙ୍ଗଳା ନାଚ କରୁଛନ୍ତି। ଶଳା, କି ଭଳିଆ ନାଚ ରେ! ବିଜେପି ସରକାରଙ୍କୁ ନିବେଦନ ରହିଲା, ଆରେ ଏଭଳି 2.5 ଟଙ୍କିଆ ଲଙ୍ଗୁଳି ମାନଙ୍କୁ ଗାଣ୍ଡିକୁ ଗୋଇଠା ମାରିକି ରୋଡରୁ ଭଗାଅ। ଶଳା, ଏଗୁଡ଼ା ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରୁଛନ୍ତି ନା ରୋଡରେ ଲଙ୍ଗଳା ନାଚ କରୁଛନ୍ତି? ଏମାନଙ୍କ ଗାଣ୍ଡିକୁ ଗୋଇଠା ମାରିକି ଭଗାଅ।